राम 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 जय श्री राम जय देवी अभी तक समय हो जे हो गए अब ये बचन सुनी हमको बोलाई गईना ये बचन सुनी हमको बोलाई गईना कुआरे विश्वास प्रकाश कर संगे मैत्र मते देखा ताबरे किस्सा सत्य मते Oh
ଏଠି ଚାକରି ଗୁଳାଜ ପଛକୁ ନିୟମ କରିଥିଲ। ତାପରେ ଚିତ୍ରକୂଟ ପର୍ବତରେ ମାଂସ ଶୁଖାଇବାକୁ ବସିଥିଲ। ଦୁଷ୍ଟ କାକ ଆସି ମାଂସ ଲୋଭରେ ଆପଣଙ୍କ ସ୍ଥାନ ଭୂକ୍ଷେପ କରିଥିଲା। ଏ କଥା ସତ୍ୟ ଲାଗୁଥିଲା। ହଁ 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 ଏ କଥା ସତ୍ୟ କଥା। କିନ୍ତୁ ତୁ ଏପରି ଜାଣିପାରିଲୁ କେଡ଼ୁ ଚିନ୍ତାର ସଂକେତ ରାମ ବହି ହଁ ହଁ ଏ କଥା ପ୍ରଭୁଙ୍କର ନାମ କେତେ ରତ୍ନ ବୋଲି हरे बापू कॉफी वाला नाम बचाना वीरम मत जोड़े जानी आई बेंगना से कंटा करछि न देखले राम लक्ष्मण प्राण मार रखिबो ना मां वो यदि प्रभु को आज्ञा
ରାବଣ ମୁଣ୍ଡକୁ ଖଣ୍ଡ ଖଣ୍ଡ କରି ଲଙ୍କା ପଥରରେ ଭସାଇ ଦେଲେ। ମୋତେ କିଛି ସଂକେତ ଦିଅନ୍ତୁ, ମୁଁ ଜଣାଇବି ମୋ ପ୍ରଭୁଙ୍କ ଛାମୁରେ। ଏ ମଥାମୁଣ୍ଡି ଦେବନେ ପ୍ରଭୁଙ୍କ ମୁହଁ, ଏହା ମୋତେ ଶସ୍ତ୍ର ମୁଖ୍ୟରେ ଦେବ। ଏହି ମଣି ଦେଖିଲେ ପ୍ରଭୁ ନିଶ୍ଚୟ ଶୀଘ୍ର ଯାଇଛନ୍ତି, ମୋ କଷ୍ଟ ପ୍ରଭୁଙ୍କୁ ଜଣାଅ ହନୁମାନ। प्रभु श्रीराम स्थान आसी रावण मध्य आपको नहीं अरे बाबू पुलिस एवढी गाडी মই সকলে সাগরକୁ দেই ଆସିଛି ଯେତେବେଳେ ମୋତେ କିଛି ଫଳମୂଳ ଖାଇ ସୁସ୍ଥରେ ଫେରିବାକୁ ପଡ଼ିବ। ତା ମର୍ମନ୍ତ ଫଳମୂଳ ଖାଇ ସୁସ୍ଥରେ ଗାକୁ ବାଗେଇକି ଯାଉ जय श्री राम। मोबाइल जय श्री राम।
ଆପଣମାନେ ଏମିତି ଠିଆ ହେବେ ଅସୁବିଧା ହେବ ଆପଣମାନେ ଦୟାକରି ସାଇଡ୍ ହେଇଯାନ୍ତୁ ବସି ପଡ଼ନ୍ତୁ ଆମେ ଆମ ନାଟକୁ ମାଝିକି ବାରଣ କରିବୁ ଦୟାକରି ସାଇଡ୍ ହେଇଯାନ୍ତୁ ଦୟାକରି ବସି ପଡ଼ନ୍ତୁ ଆଜ୍ଞା ଆଗରୁ ବଗାଏ
କାହିଁକି ଡାକିବି ମୁଁ ପାରିବିନି
ନାତି ଗନ୍ଧରେ ନାହିଁ ମାଛି ବଢିଲାଣି ତୁ କଣ କଥା 3 ଦିନରେ ଆଜି ଡାକୁଛୁ କଣ ଘଟଣା କଣ? ଭିଡ଼ି ଦିଅ ତାକୁ ଟିକେ ଭିଡ଼ି ଦିଅ। मोर 60 वर्षर मिसिंग
କଥା କଣ ଦେଖେ କଣ ଫୁଲମାଳ ପକେଇଛ ଆଉ ତ ମୁଁ ଭାବିଲି ଚାଲିଗଲ ସଫା ଦେଖିକି ମାରିଛୁ ଆଉ ଖାଇବେନି ଚାଲିଗଲା ଲାଷ୍ଟ ପଳାର ଆଉ ସୌଦ ମାଟି ପଇସା ମୁଁ ତ ଜାଣିନି ଚାଲିଯାଉଛି ବର୍ଷ ଆଇତେ ଗଲା ଓଟା ଚାଲିଗଲା ତାହେଲେ ତୋର ମୋର ଆଇଲେ ଫୁଲମାଳ ପକେଇ ଯାଇଛୁ ଫଟୋ ଲଗେଇ ହଉ ଏ କଦଳୀ ବଂଶରୁ ଗେଠା ଗୁଡ଼ ମିଳିବ କେଇଦିନ ହେଲା ଆଇଲଣି ଛାଡ଼ିକି ଛାଡ଼ିକି ଆସିଲେ କଣ ହେଲା ୟାକୁ ବୋଇଲାନି କେଇଦିନ ହେଲା ଗାଡ଼ି ଚାଲିବ ନା ରହିବ ଆରେ ଏରା ସବୁ ନଷ୍ଟ କରୁଛନ୍ତି ରାଧାକୁ ଧରି ଦେବା ନହେଲେ ଆମ ମୁଣ୍ଡ ରହିବ ଶୁଭୁଛି ଆମେ ବାଟରେ ଆଇଲା ବେଳେ ମୋ ଛୁଆ ପିଲାମାନେ କହିବେ ଆଉ ଆଇ ଯାଉଛି ଯେ କଣ କିଛି ଫରମୁର ଆଣିବୁ ସେତେବେଳେ ସେଠି କୁହାଯିବନି ଯେ ମାଟି ଭିତରେ ରଖିଲେ କହିଛ ମାଟି କଣ କଲା ଫଳ ଖାଇବୁ ଆରେ ମାଟି ଅଜାର ଇଷ୍ଟମ ନାହିଁ ଅଜା ପାରିପାରୁନି ଚଢିପାରୁନି କିଛି କରିପାରୁନି ତୁ ମୋର ଟିକେ ଗୋଟେ ଲମ୍ବା ଦେଖିକି ପାରିପାରିବୁ ଦେଖିବୁ ଏଇଟା ଦେଖିବି ଆରେ ଇଏ ହବ ଯେ ପିଲା ଛୁଆ ମାନଙ୍କୁ ପାଇପାରୁନି ଟିକେ ଏଇ ଗୋଟେ